ଏବେ କେଦାରନାଥର ପୁରା ଟିମ୍ ସୁଟିଂ ଲାଗି ଉତ୍ତରାଖଣ୍ଡରେ ଅଛନ୍ତି। ଏହି ଫିଲ୍ମ କେଦାରନାଥ ପାଇଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି ସାରା ଅଲ୍ଲୀ ଖାନ। ଏହି ଫିଲ୍ମରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସହିତ ଡେବ୍ୟୁ କରିଛନ୍ତି ସାରା ଅଲ୍ଲୀ ଖାନ। ତେବେ ସୁଟିଂ ଆରମ୍ଭ ହେବା ପୂର୍ବରୁ କେଦାରନାଥର ଟିମ୍ ସହିତ ଭଗବାନ ଶିବଙ୍କ ଦର୍ଶନ କରିଛନ୍ତି ଉଭୟ ସୁଶାନ୍ତ ଏବଂ ସାରା। ସାରା କେଦାରନାଥଙ୍କ ଆଶୀର୍ବାଦ ନେବା ଘଟଣା ଏବଂ ଫଟୋ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଫଟୋକୁ ସେୟାର କରିଛନ୍ତି ସୋସିଆଲ ମିଡିଆରେ ସୁଶାନ୍ତ ସିଂ ରାଜପୁତ। ପ୍ରାପ୍ତ ସୂଚନା ଅନୁଯାୟୀ କେଦାରନାଥର ସୁଟିଂ ଆଗାମୀ ସେପ୍ଟେମ୍ବର 3 ତାରିଖରୁ ଆରମ୍ଭ ହେଉଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।